ମୋର ସବୁ ଓଡ଼ିଆ ଭାଇମାନେ, ମୁଁ କିଛି କହିବି, ଉପଦେଶ ଦେବି। ଯଦି ଭଲ ଲାଗେ, ମୋ କଥାଟିକୁ ସେୟାର କରିବେ। ଫାଷ୍ଟ ଅଫ୍ ଅଲ୍, ଆମେ ସମସ୍ତେ 10th class pass ହେଲା ପରେ ବି କି +2 ପାସ୍ ହେଲା ପରେ ଆମେ ଭାବୁନାହାନ୍ତି ଯେ ଲାଇଫ୍ରେ କ'ଣ କରିବା। ପରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ନେଇକି, ଅନ୍ୟମାନଙ୍କର କଥା ଶୁଣିକି, ଅନ୍ୟମାନଙ୍କର ବିଚାରକୁ, କନସେପ୍ଟକୁ ନେଇକି ଆମେ କାମ କରୁଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ଭୁଲ। ମୁଁ ଦେଖିଛି କେତେ ପିଲା ଆମ ଟାଇମ୍ରେ ବି ଆଜି ଏ ଇଏ ଜିନିଷ କହିଦେଲା, ସେଇଟା କରିଦେବେ। କାଲିକି ଆଉ ଜଣେ କହିଲା, ସେଇଟା ସେ କାମ କରିଦେବେ। କାଲିକି ଆଉ ଜଣେ କହିଲା, ସେ କାମ କରିଦେବେ। ଯଦ୍ୱାରା ଆମ ଫ୍ୟୁଚର୍ରେ ବହୁତ କିଛି କ୍ଷତି ହୁଏ। ତ ତେଣୁକରି ଯେତେବେଳେ ଆପଣ ଭାଇମାନେ +2 କି ଭଉଣୀମାନେ +2, ମାନେ ଦଶମ ପରେ +2ରେ ଆଡ଼ମିସନ୍ ନିଅନ୍ତି, ଭାବିବା ଦରକାର ଯେ ମୁଁ କେଉଁ ଲାଇନ୍ରେ ଯିବି। କାହିଁକି ବ୍ୟାଙ୍କିଂ, ରେଲୱେ, ଏସ୍ଏସ୍ସି କି ଡିଫେନ୍ସ ସର୍ଭିସ୍ ହଉ କି ୟୁପିଏସ୍ସି ହଉ, ସବୁର ସିଲାବସ୍ ପ୍ୟାଟର୍ନ ସବୁ ଅଲଗା ଅଲଗା ଅଛି। ତାଙ୍କର ମାନେ ସପୋଜ୍ ଆମେ ବ୍ୟାଙ୍କିଂ ପ୍ରିପେୟାର ହେବା, ସେଥିରେ ଇଂଲିଶକି ବେଶୀ ପ୍ରାୟୋରିଟି ଦିଆଯାଏ। ସପୋଜ୍ ଆମେ ରେଲୱେ ପାଇଁ ଟ୍ରାଏ କରିବା, ସେଥିରେ ଜିକେ, ହିଷ୍ଟ୍ରି, ଇକୋନୋମି, ମାନେ କରେଣ୍ଟ ଆଫେୟାର ରିଲେଟେଡ଼ ବେଶୀ ଫୋକସ୍ କରାଯାଏ, ଇଂଲିଶ ନୁହଁ ତାହିଁରେ। ଡିଫେନ୍ସ ଯାଏ ତ ଡିଫେନ୍ସରେ କ'ଣ କମ୍ବିନେସନ୍, ସବୁଥିରୁ ଅଧା ଫିଜିକାଲ୍, ଅଧା ମାନେ ମେଣ୍ଟାଲ୍ ଉପରେ ଦେଖାଯାଏ। ଆଉ ଯଦି ଆପଣ ଯିବେ ଏସ୍ଏସ୍ସିରେ, ତ ସବୁ ଜାଗାରେ ମାନେ 25 25 ଯେଉଁ ମାର୍କର ଡିଭାଇଡ଼ ଅଛି, ସେଥି ଭିତରେ ଆପଣ ଆଣିବାକୁ ପଡ଼ିବ। ସେଥିପାଇଁ ମୋର କହିବା କଥା ହେଲା, ଆପଣମାନେ କ'ଣ କରିବେ ନା ଆଫ୍ଟର ମାନେ +2 ପରେ ଗୋଟେ ଲାଇନ୍କୁ ଚୁନିବେ, ମେ ବି ବ୍ୟାଙ୍କିଂ ହଉ କି ରେଲୱେ ହଉ କି ଏସ୍ଏସ୍ସି ହଉ, ଯାହାଦ୍ୱାରା ତା'ର ସିଲାବସ୍ ପ୍ୟାଟର୍ନ ଆପଣ ମୁଣ୍ଡରେ ରହିବ। ସେ ପ୍ରିପାରେସନ୍ ଆପଣ ନିଶ୍ଚୟ ଗୋଟେ ଜବ୍ ପାଇପାରିବେ। ମୁଁ ବି ଟ୍ରାଏ କଲି, ମୁଁ ୱାନ୍ ଫୋକସ୍ କଲି, ଗୋଟେ ଲାଇନ୍ରେ କାମ କଲି। ସେଥିପାଇଁ ମୁଁ ଆଜି ମୁଁ ଜବ୍ ଖଣ୍ଡେ ବି ପାଇଛି। ଯଦି ଆପଣମାନେ କ'ଣ କରୁଛନ୍ତି ନା, ଆଜି ରେଲୱେର ଫର୍ମ ବାହାରିଲା, ରେଲୱେ ପକାଇ ଦେଉଛନ୍ତି। ଆଜି ବ୍ୟାଙ୍କିଂ ବାହାରିଲା, ବ୍ୟାଙ୍କିଂ ପକାଇ ଦେଉଛନ୍ତି। ଆଜି ଏସ୍ଏସ୍ସି ବାହାରିଲା, ଏସ୍ଏସ୍ସି ପକାଇ ଦେଉଛନ୍ତି। ତ ସେଇଟା ଭୁଲ। କାହିଁକି ଆପଣ ସେ ୱେରେ ପ୍ରିପେୟାର ହେଇନାହାନ୍ତି। ସେ ତା'ର ଷ୍ଟ୍ରାଟେଜି ଆପଣ ଆପଣେଇ ନାହାନ୍ତି। ଆଜି ଏଇଟା ବାହାରିଲା, 3 ମାସ ରେଲୱେ ପାଇଁ ପଢ଼ିଦେବି, 4 ମାସ ସେଇଟା ପାଇଁ ପଢ଼ିଦେବି, 5 ମାସ ଏଇଟା ପାଇଁ ପଢ଼ିଦେବି। ତ ଏଥିରେ ଆମ ଜୀବନଟା ବର୍ବାଦ ହେଇଯାଏ, ଫ୍ୟୁଚର୍ ମଧ୍ୟ ନଷ୍ଟ ହୋଇଯାଏ। ତ ସେଥିପାଇଁ ମୋର କହିବାର ସଲା, ଆପଣ ଯେଉଁ ଲାଇନ୍ରେ ଯିବେ, ଯେଉଁ ପ୍ରଫେସନ୍ ଆପଣ ଭାବୁଛନ୍ତି ଫ୍ୟୁଚର୍ରେ କରିବାକୁ କି ଯେଉଁ ପ୍ରଫେସନ୍ରେ ବଞ୍ଚିବାକୁ ଚାହୁଁଛନ୍ତି, ସେ ପ୍ରଫେସନ୍ ଭାବିକି ଆପଣ ସେ ୱେରେ କାମ କରନ୍ତୁ। ଆଜିକାଲି ଅନଲାଇନ୍ ପ୍ଲାଟଫର୍ମ ଏମିତି ଗୋଟେ ଅଛି, ଆପଣଙ୍କୁ ପୁରା ମାନେ ଭଲ ଭଲ ବହି, କେଉଁ କେଉଁ ବହି ପଢ଼ିବା ଦ୍ୱାରା ମାନେ ଜବ୍ କ୍ଲିୟର୍ ହୁଏ, ସେ ବି ପଢ଼ନ୍ତୁ। ଇଏ ଆଜି କହିଦେବ ସେ ବହିଟା ପଢ଼ିଦେ, କାଲି ସେ କହିଦେବ ସେ ବହିଟା ପଢ଼ିଦେ, ପ୍ରକୃତରେ ଠିକ୍ ନୁହଁ। ମୋ ମତରେ କହିବାର ଅଛି ହେଲା, ବିଗତ 5-10 ବର୍ଷର ଆପଣ କୋଶ୍ଚିନ୍ ପେପର୍ କଲେକ୍ଟ କରନ୍ତୁ। ସେ କୋଶ୍ଚିନ୍ ଯାକ ବାରମ୍ବାର ପଢ଼ନ୍ତୁ। ଦେଖନ୍ତୁ, ଏ କୋଶ୍ଚିନ୍ ଯାକ ପଢ଼ିବା ଦ୍ୱାରା କେଉଁ ବହିଟିକୁ ପଢ଼ିଲେ କୋଶ୍ଚିନ୍ ଯାକ ସେ ବହିରେ ଅଛି, କେଉଁ କୋଶ୍ଚିନ୍ଟା, ଏ କୋଶ୍ଚିନ୍ ଯାକ କେଉଁ ବହିରେ, ମୁଁ ଏ କୋଶ୍ଚିନ୍ କେଉଁ ବହିଟା ପଢ଼ିଲେ ଏ କୋଶ୍ଚିନ୍ ଯାକ ମୋର କଭର୍ ହେଇପାରିବ। ତ ଆପଣ ବି ନିଜେ ଚୁନିପାରିବେ କେଉଁ ବହି ପଢ଼ିବା ଦରକାର। ଆଉ ବାରମ୍ବାର ରିଭାଇଜ୍ କରନ୍ତୁ, ମାନେ ଆଉ ଅନ୍ୟ କିଛି ଗତିରେ କାମ କରନ୍ତୁନି। ୱାନ୍ ଇୟର୍ ଗୋଟେ ୱେରେ କାମ କରନ୍ତୁ, ନିଶ୍ଚୟ ସକ୍ସେସ୍ ମିଳିବ। ଧନ୍ୟବାଦ।